ଆମେ ପହଞ୍ଚୁ କୁଦାନଗିରି ଥାନା ଭଗବାନପୁର ପଞ୍ଚାୟତ ଭଗବାନପୁର ଗ୍ରାମରେ। ସରବ ରାଉତ ଜଣେ କହିବାକୁ ଗଲେ ଆଙ୍କର ମାନେ ଗରିବଙ୍କର ବାପା ମା। ସିଧା ଦେଖିବେ, ଯେତେ ମହିଳାମାନେ ଅଛନ୍ତି ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ, ଏମାନଙ୍କର ଦୁଃଖ ସୁଖ ସେ ବୁଝନ୍ତି ଆଉ ଖାଦ୍ୟପେୟ ବି ଦିଅନ୍ତି। ମାସିକିଆ ବର୍ଷେ ହେଲା ଦେଇ ଆସୁଥିଲେ। ଆଜିକି 3 ମାସ ହବ ସେ କୋଉ କେସ୍ରେ ଏମିତି ପଶିଲେ ଯେ ତାଙ୍କୁ ପୁରାଗଲା ଏଇ କୁଦାନଗର ଥାନା ଆଇଆଇସି ଏମିତି କେସ୍ ତାଙ୍କୁ ଗୁନ୍ଥି ଦେଲେ। ଯେହେତୁ ସେ ଘର ମାଟି ମାଡ଼ୁନାହାନ୍ତି, ଆଙ୍କ ଆଖିରୁ ଲୁହ ବହୁଛି। ଆମ କହିବା କଥାଟି ହେଉଛି ଯେ ସତ୍ୟରେ ଯଦି ସରବ ରାଉତ ଏଭଳି ବିରୁଦ୍ଧ କାମ କିଛି କରିଦେଲେ, ଏଫଆଇଆର ଦିଆହେଇଛି, ତାହେଲେ ସେ ଦଣ୍ଡ ପାଇବା ନିହାତି ଆବଶ୍ୟକ। କିନ୍ତୁ ଯଦି ମିଛଟାରେ ଯଦି ଆଇଆଇସି ଦେଇଥିବେ ମ୍ୟାଡ଼ାମ, ତାଙ୍କୁ ଭଗବାନ ହିଁ ବୁଝିବେ। ଯାହା ଆଙ୍କ ଆଖିରୁ ଲୁହ ବହୁଛି, ଆମେ କହୁନୁ, ସେମାନେ ଯାହା କାନ୍ଦି କାନ୍ଦି କହିଛନ୍ତି। ପୁରା ଦୁଃଖର ବିଷୟ ଯେ ସେ କୋଉଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନେଇ କେସ୍ ନେଇକରି ତାଙ୍କୁ ଫସା ଯାଇଛି ବୋଲି ଯାହା ଅଭିଯୋଗ କରୁଛନ୍ତି ଏମାନେ, ସତ୍ୟ ପ୍ରକାଶ ଗୋଟେ ହେବା ଦରକାର। କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିକୁ ଆମେ ଅନୁରୋଧ କରୁଛୁ ଷ୍ଟାର ପରିବାର ତରଫରୁ, ସତ୍ୟ ପ୍ରକାଶ କରାଯାଉ। ସରବ ରାଉତ ନାଁରେ କାହିଁକି କେସ୍ ଦିଆହେଇଛି, ସତ୍ୟ କ'ଣ? ତାଙ୍କ ପାଇଁ କ'ଣ ପାଇଁ ଏତେ ଲୋକଙ୍କ ଜୀବନ ନଷ୍ଟ ହେଇଯିବ କି? ଯେହେତୁ କି ଦୁଃଖ ସୁଖରେ ଛା ଆଜି ବର୍ଷ ହେଲାଣି ଡାଲି, ଚାଉଳ, ଅଟା ମାନେ ଏମିତି ସବୁ କିଛି দিয়ে ଦଉଥିଲେ, କିନ୍ତୁ 3 ମାସ ବୋଲି ଏଠି ଦେଖନ୍ତୁ ଜଣେ ବୁଢ଼ୀ ମାଉସନ୍ତି କ'ଣ କହୁଛନ୍ତି। ନାଁଟି କହିବେ ମାଉସୀ? ବାସନ ସ୍ୱାଇଁ। କେମିତି ଚଳୁଥିଲେ? ପୁଅ ନାହିଁ, ସ୍ୱାମୀ ନାହିଁ, କେମିତି ଚଳୁଥିଲେ? କିଏ ଦଉଥିଲା? ସରୋଜ ଦଉଥିଲା। କଣ ପାଇଁ ଆଜି ଆସିପାରୁନି? ତାଙ୍କ ନାଁରେ କେହି ଆସିପାରୁନାହାନ୍ତି। ସିଧା ସବୁ ଜାଣିପାରୁ ଜଣେ ମାଉସୀ କ'ଣ କହୁଛି। ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ଦେଖନ୍ତୁ, ଇଏ ଜଣେ ଆଙ୍କର ସ୍ୱାମୀ ନାହିଁ, ଇଏ କେମିତି ଜଣେ ନାଁଟି କହିବେ, କ'ଣ କହିବେ ଯୋଉ ଏ ବିଷୟ ନେଇକରି? ମୋ ସ୍ୱାମୀ 1.5 ବର୍ଷ ହେଲା ଏକ୍ସପାର୍ଟ କରିଯାଇଛନ୍ତି। ମୋ 2ଟା ଛୋଟ ଛୋଟ ଛୁଆ। ସେଥିପାଇଁ ସୌରଭ ସାର୍ ସବୁ କିଛି ରାସନ ସହଯୋଗ ସାହାଯ୍ୟ କରନ୍ତୁ, ସେଥିପାଇଁ ସମୟ ଆମେ ଚଳୁଥିଲୁ। ତାଙ୍କ ନାଁରେ କୁଦାନଗରରେ ଆଇସ୍ ମାନେ ଦେଇଛନ୍ତି କେସ୍, ସେଥିପାଇଁ ସେ ଘରକୁ ଆସିପାରୁନାହାନ୍ତି କି ଆମକୁ ଆଉ ସଉଦା ରାସନ ସହଯୋଗ କରିପାରୁନାହାନ୍ତି। 3 ମାସ ହେଲା ମୋ ସଉଦା ନେବା ବନ୍ଦ ହୋଇଯାଇଛି, ଆଉ ସେଥିପାଇଁ ଆମେ ଦୁଃଖିତ ଭାରି। ଆଉ କ'ଣ ସତେ କ'ଣ ହେଇଛି, କାହିଁକି ଦିଆଯାଇଛି? କ'ଣ ଦିଆହେଇଛି ତ କ'ଣ ପାଇଁ ଇଏ ମିଛ କେସ୍ ତାଙ୍କୁ ଫସା ଯାଇଛି ଆଉ ତାଙ୍କୁ ସେଥିପାଇଁ ଇଏ ରଖାଯାଇଛି। ସେଥିପାଇଁ ସେ ଗାଁ ଘରକୁ ଆସୁନାହାନ୍ତି କି ଆଉ ଆମ ଦୁଃଖ କଥା ବି ସେ ଆଉ ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କିଛି ବି ଦେଉନାହାନ୍ତି। 3 ମାସ ହେଲା ଶେଷ ସଉଦା ଦେଇକି ସେ ଯାଇଛନ୍ତି, ଆଉ ସେଥିପାଇଁ ଆମେ ଦୁଃଖରେ କଷ୍ଟରେ ଅଛୁ। ଆଉ ସିଧାସଳଖ ଶୁଣିପାରୁଥିବେ ଜଣେ ଆଇଏଏସ୍ ମ୍ୟାଡ଼ାମ, ସତ୍ୟ ପ୍ରକାଶ କରନ୍ତୁ। ଯାହା ଆପଣ କରୁଛନ୍ତି ସତ୍ୟ ପ୍ରକାଶ କରିବା ଦରକାର। ସତରେ କ'ଣ ଶରତ ରାଉତ କ'ଣ ସତରେ କୋଉଠି କେସ୍ କରୁଛନ୍ତି ନା କାହାକୁ ମର୍ଡର କରିଛନ୍ତି ନା କାହାକୁ ଟଙ୍କା ଲୁଟିଛନ୍ତି, ସେ ନେଇକି ଅଭିଯୋଗ କରାଯାଇଛି। କିନ୍ତୁ ଆମେ କହୁନୁ, ଯାହା ସାଧାରଣ ଲୋକ କହୁଛନ୍ତି। ଆଉ ସରବ ରାଉତ କ'ଣ କହୁଛନ୍ତି ଆପଣ ସେ ଶୁଣିବେ। ସ୍ୱରୂପ କୁମାର ରାଉତ। କ'ଣ କେବେ ଆମେ ସୋସିଆଲ ଦେଖୁଥିଲୁ, ଆପଣଙ୍କର ଯୋଉ ଟାଟା କମ୍ପାନୀ ଯୋଉ ଆମର ଯୋଉ ଇଲେକ୍ଟ୍ରିକ ମାନେ ନେଇକରି କିଛି ପଇସା ପତ୍ର ନେଇ ହଡପ ହେଇଥିଲା, ଆପଣ ସ୍ୱର ଉତ୍ତୋଳନ କରିଥିଲେ, କ'ଣ କହିବେ ସାର୍? ସେଟା 2021 ମସିହାରେ ଯୋଉଟା ଟାଟା ନାଁ କହିକିନା, ଟାଟା ପାୱାର ନାଁ କହିକିନା, I card letter, I card ଦେଇକିନା ଯୋଉ କମ୍ପାନୀ ରାଘବ ମାର୍କେଟ ଆଉ 1 ଟୁ 1 କମ୍ପାନୀ ଏଇ ଭୁବନେଶ୍ୱରରେ ପିଲାଙ୍କୁ ଜବ୍ ଦେବେ କହି ଅଫର ଲେଟର, I card ଧରେଇକିନା, ଆପଏଣ୍ଟମେଣ୍ଟ ଲେଟର ବି ଧରେଇଛନ୍ତି, ଯୋଉଥିରେ ସାଲାରୀ 15,000 ଲେଖା ଅଛି। କିଛି ନାହିଁ, ଟୋଟାଲ ପିଲାଙ୍କୁ କିଛି ମିଳିନି ଆଜି ପର୍ଯ୍ୟନ୍ତ। ପିଲାଙ୍କ ନାଁରେ ଟୋଟାଲ ବାରମ୍ବାର ସେମାନେ ପିଲା କମ୍ପ୍ଲେନ କରିବା ସତ୍ତ୍ୱେ ବି କିଛି ହେଇପାରୁନି। ଲାଷ୍ଟକୁ ମୁଁ କେନ୍ଦ୍ରାପଡ଼ା କୋର୍ଟରେ ବି କେସ୍ କରିଛି, ଯୋଉଟା କୁଦାନଗରୀ ଥାନାକୁ ଯାଇସାରିଛି। କିନ୍ତୁ ସେ ଆଇଆଇସି ମ୍ୟାଡାମଙ୍କର କି ସମ୍ପର୍କ ରହିଛି ତାଙ୍କ କମ୍ପାନୀ ସାଙ୍ଗରେ, ମାନେ ଟୋଟାଲ କମ୍ପାନୀ ପ୍ରତି ଆକ୍ସନ ହେଇପାରୁନି। କିନ୍ତୁ ତାଙ୍କ ରେକର୍ଡିଂ ସହ ଆପଣମାନଙ୍କୁ ହିଁ ପଠେଇଛି। ମାନେ ଟୋଟାଲ ସିଏ ଗୋଟେ କଥା କହିଛନ୍ତି, ଯଦି ସେ କମ୍ପାନୀ ବାନ୍ଧିବି ତାହେଲେ ତମକୁ ଆଗେ ବାନ୍ଧି ସାରିବି, ତାପରେ ମୁଁ ଚିନ୍ତା କରିବି ଯେ କମ୍ପାନୀ ତ ଯଦି ମୁଁ ଡିଷ୍ଟ୍ରିକ୍ଟ ହେଡ୍ ଅଛି ତ ପିଲା ମୋ ଥ୍ରୋରେ ହିଁ ପଇସା ଦେବେ। କିନ୍ତୁ ମେନ୍ ତମେ କେମିତି କ'ଣ ଆକ୍ସନ, ଇନଭେଷ୍ଟିଗେସନ କାହିଁ ହେଇପାରୁନି, କ'ଣ ରହିଛି ସମ୍ପର୍କ? ଏଥିଲାଗି ମୁଁ ଚାହୁଁଛି ଯେ ଗଣମାଧ୍ୟମ ଥ୍ରୋରେ ଯେମିତି ହେଲେ ତା ପ୍ରତି ଆକ୍ସନ ହଉ ଆଉ ଆଇଆଇସି ମ୍ୟାଡାମକୁ କ୍ଷମା ନ କରାଯାଉ, ବହିଷ୍କାର କରାଯାଉ କାର୍ଯ୍ୟରୁ। ହ୍ୟାଲୋ। ହ୍ୟାଲୋ। ମ୍ୟାଡ଼ାମ, ନମସ୍କାର। ନମସ୍କାର। ସ୍ୱରୂପ କହୁଛି। ମୁଁ କହିଲି ସେ ଯୋଉ କେସ୍ ଯୋଉଟା ଆସିଥିଲା, ଏଟା କଣ ଏଣ୍ଟ୍ରି ହେଲାଣି? ମତେ କଣ କୋଉଟା? ସେ ଯୋଉ ଆମର 16 କେସ୍ ଯୋଉଟା ଯାଇଥିଲା ଥାନାକୁ। କୋଉଟା? ଯୋଉଟା ଇଲେକ୍ଟ୍ରିକ କେସ୍ ର। ଇଲେକ୍ଟ୍ରିକ? ଜାନୁଆରୀ ଫେବୃଆରୀ ଯୋଉ ଟାଟାରେ ଯୋଉ ଚାକିରି ଦେବା ଲାଗି ଯୋଉଟା ହେଇଥିଲା ଠକେଇଟା। ନା, ସେଇଟା ହେଇନି। ସେଇଟା ମତେ ଗୃହଚାର୍ଜ ସାର୍ କହୁଥିଲେ ତ, କହିଲେ 4 ତାରିଖ ପରେ କରିଦବା, ଇଲେକ୍ସନ ପରେ। ନାଇଁ, ତମ ନାଁରେ ବି ଗୋଟେ ରିପୋର୍ଟ ଥିଲା, ମୋ ପାଖରେ ଥୁଆ ହେଇଛି ସେମିତି, ସେଇ କେସ୍ ରିଲେଟେଡ ହେଇକି। ମାନେ ସେ ଟାଉନ ଆସିକି ଗୋଟେ ପିଲା ଦେଇଥିଲା। ହଁ, ସେ ଯୋଉ ପିଲା ତ ସେ ସେଟା କରିଥିଲା। ହୁଁ, ସେଇଟା ବି ଥୁଆ ହେଇଛି। କଲେ ଦିଟା ଏକାଥରେ କରିବି ଆଉ। ହଁ, ଦିଟା କରିଦଉନାହାନ୍ତି। ମୁଁ ଆଗେ ଆପଣଙ୍କୁ ବାନ୍ଧିକି ପଠେଇ ସାରେ, ତାପରେ ଚିନ୍ତା କରିବି। ଆଉ ଏଇଠି ମୋ ପାଖରେ ମୁଁ ସେଦିନ ଯୋଉ ଦେଖିଥିଲି ଭଗବାନପୁର ଯୋଉ ଫିଲ୍ଡ ପାଖରେ। ପିଆ ପିଇ କରୁଥିଲ ଡାକୁଥିଲ, ତମେ ସେଇ ପିଲା ନା? କଣ କହିଲେ? ସେ ଭଗବାନପୁର ଯୋଉ ଆମ ସ୍କୁଲ, ରାଧାରମଣ ସ୍କୁଲ, ଯୋଉ ଇଲେକ୍ସନ ପୂର୍ବ ଦିନ। ହଁ। ନା, ପିଆ ପିଇ କରୁନଥିଲୁ। ବସିଥିଲ ତ, ଆସିକି କଥା ହେଇକି ଗଲ ବୋଧେ ଟୁକୁ ସହିତ ନା କଣ? ଆଜ୍ଞା, ତାପରେ ମୁଁ କଥା ହେଇକିନା ତାଙ୍କ ସାଙ୍ଗରେ ଆଇଲିନି, ତାପରେ ଯାଇଥିଲି ଥାନାକୁ ତା ପରଦିନ। ଓହୋ ହୋ, ଠିକ ଅଛି। ହଁ, ମୁଁ ଦେଖୁଛି ତାକୁ। ସେଗୁଟା ମେନ୍, ସେଇଗୁଟା କରିଦେଲେ ଟିକେ ପିଲା ଏତେ ପିଲା ହେଲେ ନା ହୁଁ ହୁଁ ସେଟା ମାନେ ଟୋଟାଲି ମତେ କରିବାକୁ ପଡୁଛି ଏ ଜିନିଷ। ହଉ, ଠିକ ଅଛି, ଦେଖ। ଆଜ୍ଞା। କ'ଣ କରୁଛ, କେମିତି ଚଳୁଛ? ସରକାର ଯୋଉ ଥିଲେ ସଉଦା ପତ୍ର 6 ମାସ ହେଲା ଦଉନାହାନ୍ତି, ଆମେ ହଇରାଣ ହଉଛୁ। ମାନେ ଦଉନାହାନ୍ତି ତ କେମିତି, ମାନେ କିଏ ଅଛନ୍ତି ଆପଣ ଘରେ? ଆଉ ଅଛନ୍ତି, ହଁ, ବାପା ବୋଉ ଅଛନ୍ତି ସେ। ତମର କ'ଣ ହେଇଛି? ମୋର ଛୋଟା ହେଇଯାଇଛି ଆଉ। ଛୋଟ ହେଇଛ। ସେ ତମକୁ ସେ ଖାଇବା ପିଇବାକୁ ଦିଅନ୍ତି ସର ଜବତି? ହଁ। ସେ ଆଉ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି? ଏ କ'ଣ କି ମିଛ କେସ୍ ଦିଆହେଇଛି ଆମ ନାଁରେ। ମିଛ କେସ୍। କନକ ରାଉତ। ଘର? ଭଗବାନପୁର। କ'ଣ କହିବେ? କ'ଣ କହିବୁ, ଆମେ ତ ଦୁଃଖରେ ରହିଛୁ, ଆଉ କହିବୁ କ'ଣ? କ'ଣ ଆପଣ ଦୁଃଖରେ ଅଛନ୍ତି? ବହୁତ ଦୁଃଖରେ। ମୋର ତ ସ୍ୱାମୀ ନାହିଁ, ପୁତ୍ର ନାହିଁ, କେହି ନାହିଁ, ଘର ଦ୍ୱାର ବି ନାହିଁ। ଚଳୁଥିଲେ କେମିତି? ଚଳୁଥିଲି ସେମିତି ଦୁଃଖ କଷ୍ଟରେ ଚଳୁଥିଲି। ଏଇ ସ୍ୱରୂପ ରାଉତ ଏଇ ସବୁ ଧନ୍ଦା କରିବାରୁ ମୋତେ ବହୁତ ସାହାଯ୍ୟ କରନ୍ତି, ମୁଁ ସେଥିରେ ବି ଚଳି ଯାଇପାରେ। ଆଉ ଆମେ ବି ଖୋଜୁଛୁ ସବୁବେଳେ। କାହିଁକି? କାହାକୁ ଖୋଜୁଛନ୍ତି? ସ୍ୱରୂପକୁ? ସ୍ୱରୂପକୁ ଖୋଜୁଛୁ। କଣ ପାଇଁ ଖୋଜୁଛନ୍ତି? ଖୋଜୁଛନ୍ତି, ସବୁ କଥା ଦେଇଥିଲା ଏସବୁ ଦେବେ। ମ୍ୟାଡ଼ାମ ଆସିଥିଲେ, କହିଥିଲେ ଆମେ ସବୁ ଦବୁ। ଆଉ ଆମେ ଆଗରୁ ଦଉଥିଲେ? ହଁ। କେତେ ଦିନ ହେଲା ଦଉନାହାନ୍ତି? ସେ 6 ମାସ ଖଣ୍ଡେ ହେଲାଣି ଦଉଥିଲି, ମାନେ ବର୍ଷେ ଖଣ୍ଡେ ହେଲାଣି ପାଉଥିଲି। ଏଇଠି 3-4 ମାସ ହେଲାଣି ଆଉ ପାଉନୁ। କଣ ସବୁ ପାଉଥିଲେ ଆପଣ? ଏଇ ସବୁ ଯାଇ ଚାଉଳ, ଏ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ପାଉଥିଲେ। ସବୁ ତେଲ, କୁଟଣ, ଅଟା, ଚିନି, ଏସବୁ ଜିନିଷ ମିଳୁଥିଲା। ଆଉ ସେ ଜିନିଷ ଆମେ ଆଉ ପାଇପାରୁନୁ। ଘର ଦେବେ ବୋଲି ବି ମୋତେ କଥା ଦେଇଥିଲେ। ମୋର ଘର ନାହିଁ, ଭଙ୍ଗା ଘର। କଥା ଦେଇଥିଲେ, ଆରେ ଭାଉଜ, ତୁ ମନ ଦୁଃଖ କରନା, ମୁଁ ଘର ଦେବି। କିନ୍ତୁ ବର୍ତ୍ତମାନ ପାଇଁ ଥାନାରେ ଏଫଆଇଆର ଦିଆଯାଇଛି ବୋଲି ସେ ଆସୁନାହାନ୍ତି। ହଁ, ସେ ଥାନାରେ ଏଫଆଇଆର ଦିଆହେଇଛି। କିଏ କ'ଣ ପାଇଁ ଏଫଆଇଆର ଦିଏ ଜାଣିଛନ୍ତି? ସେ କ'ଣ ପାଇଁ ଦେଇଛନ୍ତି ମୁଁ ସେ କଥାକୁ ଜାଣିନି। ସେ ସେଭଳିଆ ପିଲା? ଅବଶ୍ୟ ସେ ସେମିତିଆ ପିଲା ନୁହନ୍ତି। ଆଉ କ'ଣ ପାଇଁ ତାଙ୍କୁ ଫସା ହେଇଛି ମୁଁ ସେ କଥା କହିପାରିବିନି। ମୁଁ ବି ଘରୁ ବୁଝିନି। ଆଉ ସେ କୁଦାନଗରୀ ଥାନା ଆଇପି ତାକୁ କ'ଣ ଏମିତି ଫସେଇ ଦେଇଛନ୍ତି, ସେ ଆଉ ଆସିପାରୁନାହାନ୍ତି ଆଉ।